परिवार के लिए। चलो हाय हाय, इतना सुकून। ये भाई गुट्टा पाटरे गुले पर में सेते हाथ कोई जुगला मोमोड़ा है। हाय फ्रेंड, जय जगन्नाथ, वेलकम टू माय पिजलैंड विलेज। भाई मिश्र, आज है प्रथम नुआ वर्ष, आज नुआ वर्ष नुआ दिन। आज जाऊँ आम तुमुणी जतरा देखी, आम बहुत बड़ जतरा होती आज बाहर पड़ल आम गाँव पिला से बाहर पड़ल चल ଦେଖିଦିଅ ସୋମବାର ପୁଣି ସକାଳ ଭାତ ଜୀବନ ଧରିଲା ପୁଣି କାମ କଣ କରିବା ଏ ଦୁଃଖ ବି ଖତମ ନାଇଁ ହତା ଚାଲନ୍ତୁ ଯିବା ଏବେ ଦେଖି ଆମର ପ୍ରସ୍ତୁତ ଗାଡ଼ି ପାର୍କିଂ ହେଇଗଲା, ଏବେ ଆମେ ଯାତ୍ରା ଦେଖି ଯିବା ଆଉ। ହେଲୋ ସାବାସ ବେଟା, 10 ଟଙ୍କା ପାଞ୍ଚ ଟଙ୍କା ହେଇଗଲା ଭାଇଟା। पैसा बर्बाद पहनचो छत्र में मुंडू को ने भाई माने प्रबल लोक आछंते आप माने देखि परदुबे सेते में बहुत खुशी लागछि आ हे करे काम नाम जल्दी देखि परदुबे यात्रा कर फूल लोक को लगा बहुत होय जेंदी बराबर मंदिर भी सा मंदिर भी काम चल देखि परदुबे मेरी जान प्रबल लोक जान मेरी जान देखि परदुबे हमर खाया में बहुत एंजल जी। चलो जीवा चाली भाई मान प्रबल लोक बराबर
ଆମର ଏବେ ତୁମଣି ପାଖରେ ଗୋଟେ ପାର୍କ ଅଛି, ମନ୍ଦିର ପାଖରେ ଦେଖିପାରୁଥିବେ ପାର୍କ ବନେଇ ଦେଇଛନ୍ତି। ଚାଲନ୍ତୁ ଯିବା ପାର୍କ ଆଡ଼େ, ଏମିତି ଲେଖିବା ଭୁଲରେ ତାର ଡିନା ପଳେଇଲୁ ଯେ ଆମକି ମାର୍କ ଦେଲେ, ବୋଲେ ଲାଇନ୍ରେ ଆସ ଆଉ ପାର୍କ ଭିତରକୁ ପଶିଲାନି, ସେଥିପାଇଁ ମୋତେ ଦୁଃଖ ଲାଗିଲା। ଏବେ ଚାଲ ଯିବା ଆମ ମେନ୍ ବାଟ କରିକି ଯିବା, ଚାଲନ୍ତୁ ଯିବା ମେନ୍ ବାଟ କରି ଆମେ ଭୁଲରେ ଆମେ ପଳେଇଲୁ ନା, ସେଥିପାଇଁ ମାର୍କ ଦେଲେ ଆମକୁ ଗୋଟେ ନାଇନ୍ ମାନେ ନାଇନ୍। ପାଞ୍ଚ ଟଙ୍କା ଟିକେଟ୍ କରାଯାଇଛି ଆମର ପାର୍କ ଭିତରକୁ, ସେ କହିଲେ ପାଞ୍ଚ ଟଙ୍କା ଦେବାକୁ ପଡ଼ିବ, ଆମେ ଜାଣିନଥିଲୁ ଭୁଲରେ ପଳେଇ ଯାଇଥିଲୁ। ହଉ ମେନ୍ ଗେଟେଡ଼ ଆଉ ଆମର ଗୋଟେ ପଳେଇ ଯାଇଥିଲୁ ଭୁଲରେ ଆଉ। ଟିକେଟ ଆସିଗଲା, ଚାଲନ୍ତୁ ଯିବା ଭିତରକୁ। ଏବେ ଏବେ ଟିକେଟ ଦେଇ ଦିଆ ହେଲା, ତମେ ପାର୍କ ଭିତରକୁ ଯିବା, ଏବେ ତାହେଲେ ପାର୍କକୁ ଯିବା, ଏନ୍ଜୟ କରିବା। ଆମର ଲିପୁ ତା ଖୁଡ଼ି ନିଜ ଖୁଡ଼ି ଟିକେଟ ରଖୁଛନ୍ତି, ଲିପୁ ଭାଇ ଜାଣି ନାହିଁ, ସେଥିପାଇଁ ବହୁତ ଦୁଃଖ ଲାଗିଲା। ନିଜ ଲୋକ ବି ଟିକେଟ ନେଇଗଲେ ଭଲ ଲାଗିଲା ପାର୍କଟା, ବାର ଭଉଣୀ ଏଇଟା ମସ୍ତ ଲାଗୁଛି, ଏଇଟା ଟିକେ ତୋତାରି ଭଲ ଲାଗୁଛି। ପାହାଡ଼ ତଳେ ପାହାଡ଼ ତଳେ ପାର୍କ, ଟିକେ ପାର୍କରେ ମେଞ୍ଚା ମେଞ୍ଚା ଝିଅ, ବହୁତ ମଜା ଲାଗିଲା ଆସିକି, ବହୁତ ଭଲ ଲାଗିଲା ଦେଖିକି। ଯାଇଥିଲେ ଭୁଲରେ ପଳେଇ ଯାଇଥିଲେ ଯେ ଆମର କହୁଛି ଯୌତୁକ ସ୍ଥିତି ଏଡ଼େ ସବୁ ତ ତାର ସେଥିପାଇଁ ତ ବାହାର କରିଦେଲେ ତ ବିନା ଟିକେଟ୍ରେ ସମସ୍ତଙ୍କର ରାଜା ଏକୁଟି ରାଉଣ୍ଡ ଟିକେ ମାରିଦେବା, ଦେଖିପାରୁଥିବେ ସବୁଆଡ଼େ ଟିକେ ବୁଲେଇ ଦିଏ କେମିତି ଗହଳିରେ ଲୋକ ଅଛନ୍ତି। ଭାଇ ମୁଁ ଏଠି ବସିବି ଯେ ମୋତେ ବସେଇବେ ନା କ'ଣ, ମୁଁ ବଡ଼ ପିଲାଟା ନା ବସେଇବାନି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଚାହା ଟିକେ ପିଇବା ପାଇଁ ବସି ପାଇଲୁ, ହେଲେ ଚାହାର ଦେଖା ଦର୍ଶନ ନାହିଁ, ବହୁତ ସଂସ୍କାର ପିଲା ଥିଲେ ଏଇଟା ଦେଖିକିନା ଟିକେ ଲଗାଇବା ପାଇଁ ଖାଲି ଟିକେଟ୍ କରାହେଉଛି, କାଲି ତ ଫ୍ରି, କାଲି ଯାତ୍ରାଟା ଟିକେ ଅଧିକା ଲୋକ ହେବେ ନା, ସେଥିପାଇଁ ବହୁତ ଲୋକ ଯୋଗୁଁ ଟିକେଟ୍ କରାହେଇଛି, କାରଣ ମନ୍ଦିର କାମ ଚାଲିଛି ନା, ସେଥିପାଇଁ ଟିକେଟ୍ କରୁଛନ୍ତି, କିଛିଟା ପଇସା ହେଇଗଲେ ମନ୍ଦିର କାମ ଚାଲିବ, ସେଥିପାଇଁ ଟିକେଟ୍ କରାହେଉଛି। ଆଉ ଭଲ ଭଲ ସଂସ୍ଥା ଚାଲିଛି, ଯାହା ହଉ ଜଲ୍ଦି ଜଲ୍ଦି କାମଟା ହେଇଯାଉ, ମନ୍ଦିର କଲର୍ ହେଇଯାଉ, ତା'ପରେ ତୁମଣି ମନ୍ଦିର ଆଉ ଟିକେ ଉନ୍ନତି କରିବ। ଦେଖିପାରୁଥିବେ ଏଇଟା ଲେଡ଼ିଜ୍ ଜଣେ ଘିରିକିରି ବୁଲୁଛି ଛୁଆକୁ, ଆଜ୍ଞା ତାର ଟିକେ ବି ବୁଦ୍ଧି ନାହିଁ, କାରଣ ଛୁଆ ଯେଉଁଟା ଖେଳିବା କଥା ଏଇଟା ଲେଡ଼ିଜ୍ ବୁଲୁଛନ୍ତି, ବହୁତ ଦୁଃଖ ଲାଗୁଛି ଦେଖିବା ଯାଇକି, ଝୁଲଣା ଝୁଲଣ ତ ଭାଙ୍ଗିଯିବ କ'ଣ ହବ। ମାନେ ଆଜିକାଲି କିଛିଟା ଫଟୋ ଉଠେଇବା ହେଲେ ଫିଲ୍ଟର ଦରକାର, ନହେଲେ ଫଟୋ ଉଠେଇ ହେବନି, ଫିଲ୍ଟର ଯଦି ଅଛି ଫଟୋ ଉଠେଇବା ନହେଲେ ନାହିଁ, ପୁରୀ ପଳେଇବା ବହୁତ ଏନ୍ଜୟ କଲେ। ଚାଲ ଆପଣମାନଙ୍କ ଯାତ୍ରାକୁ ଆସିନା ତୁମକୁ କେମିତି ଲାଗିଲା କହ ବୋଲି ଭାଇ, ତୁମମାନଙ୍କର କ'ଣ ଦରକାର କହ ଯାତ୍ରା, ତୋର ନା ତୁମମାନଙ୍କର କେଉଁଟା ଦରକାର, ନାଲି ଆମ୍ବ ତ କେହି ନାହାନ୍ତି ଏଇଟା ସବୁ ଦଳାର, ଏଇଠି ବସିବାର କାରଣ କିଛି ମାନେ ନାହିଁ, ଖାଲି ବସିଛୁ କାରଣ ବହୁତ ଖୁସି ଲାଗୁଛି, ଖୁସି ବୋଲି ନାହିଁ ଆପଣଙ୍କୁ ଦେଖେଇଦେବେ କ'ଣ ପାଇଁ ଏଠି ବସିଛି,
ଏମିତି ଚୁଟି ଚାରି ପାଞ୍ଚ ତିରିଶ ଦିନ ବସିଯିବ ଆଉ ଭାଇ ଆମେ ବି ଏଞ୍ଜୟ କରୁଛୁ ସେମାନେ ବି ଏଞ୍ଜୟ କରୁଛନ୍ତି ହେଲା ଆମେ ଏଇଠି ବସିବା ପିଲା ଆମେ ଯାତ୍ରା ଦେଖିବା ପିଲା ସେଥିପାଇଁ ଟିକେ ଏଞ୍ଜୟ କରିବୁ ନା ଏଇଠାରୁ ପଳେଇଲେ ଆମେ ହାତୀ ଝୁଲଇରେ ହାତୀ ଝୁଲଇରେ ଦିଶୁଛେ କେଡ଼େ ସୁନ୍ଦର ଘରକୁ ଯିବା ବହୁତ ଦେଖିଲୁ ବହୁତ ଏଞ୍ଜୟ କଲୁ ଏବେ ଚାଲ ଆମେ ଟିକେ ତା କଡ଼େ ବୁଲି ପଡ଼ିବା ହାତୀ ଝୁଲ ହାତୀ ଝୁଲ ଯିବା ଟିକେ ଦୋଳି ଆଡ଼େ ଆମେ ଟିକେ ପଳେଇବା ସେମାନେ କେମିତି ଖେଳୁଛନ୍ତି ଟିକେ ଆମେ ଦେଖିବା ଆଉ ପାଞ୍ଚ ଟଙ୍କା ଦେଇଛି ମାନେ ଦୋଳି ଖେଳି ନା ଯିବି ଜାଗା ତ ଫ୍ରି ନାହିଁ ନା କୋଉ ଆସିଲେ ଖେଳିବା ଦୋଳି ଏବେ ଏଇଟା ଖେଳିଦେବା ଆଉ ଚାଲ ଏଇଠି ଦୋଳି ଅଛି ଚାଲନ୍ତୁ ଯିବା ଏଇଟା ମୁଁ ଖେଳିବା ଦୋଳି ପାଞ୍ଚ ଟଙ୍କା ଏବେ ଦେବି ନା କରିବା ଏବେ ମନ ଦୁଃଖରେ ଯିବାକୁ ପଡିବ ଏଇ ତାକୁ ଦେଖିବୁନୁ ମୁଁ ପଢିବି ମୋବାଇଲ ପଢିବି ପଢିବି ଭାଇ ମାନେ ପାଞ୍ଚ ଟଙ୍କା ଉଠେଇଦେଲି ବହୁତ ମଜା ଲାଗିଲା ଯାହା ହଉ ଟିକେ ସୁଯୋଗ ମିଳିଗଲା ଖେଳିବା ପାଇଁ ବହୁତ ଖୁସି ଲାଗିଲା ଚାଲ ଟିକେ ରାଉଣ୍ଡ ମାରିଦେବା ଇଆଡ଼େ ବୁଲିବା ପାଇଁ ଧୀରେ ଧୀରେ ବୁଲିବା ସିଲୁ ଭାଇ ସପୋର୍ଟ କରୁଛନ୍ତି ମତେ ବୋଲି ଟିକେ ନା କାଲି କଣ କରିବେ ସେଥିପାଇଁ ନର୍ଭସ ଅଛି ମୁଣ୍ଡ ବୁଲେଇଦେଲା ଆମର ମୁଣ୍ଡ ଟିଣ ହେଇଗଲା ମାନେ ପୁରା ମୁଣ୍ଡ ଟିଣ ହେଇଗଲା ଏବେ ଯାକେ ବି ଗିରି ଗିରି ବୁଲୁଛି ଆଉ ତୋ ମୁଣ୍ଡ କିଣା ହେଲା ପାଞ୍ଚ ଟଙ୍କା ଉଠେଇକି ନା ଦଶ ଟଙ୍କା ବି ଉଠେଇଦେଲା ଏବେ ଘରକୁ ଯିବା ଆମର ଯାତ୍ରା ପଡ଼ିଆ ଟିକେ ବୁଲି ଆସିବା ଏବେ ପାର୍କଟା ବୁଲି ସରିଲା ଏବେ ଚାଲ ଘରକୁ ଆମ ଗାଁରୁ ଭାଇ ମାନେ ଆସୁଛନ୍ତି ଦେଖିପାରୁଥିବେ ଟାଟୁ ବନେଇ ଦେଖିବ ନା ଆମ ଦେଖିପାରୁଥିବେ ଟାଟୁ ଦେଖିବ ନା ଆମ ଗାଁ ପାଖରୁ ଆସୁଛନ୍ତି ଦେଖିପାରୁଥିବେ ଆଉ ଗୋଟେ ଭାଇ ଜଣେ ୟୁଟ୍ୟୁବର ଜଣେ ଭାଇ ରହୁଛନ୍ତି ଖେଳାପଡ଼ାରୁ ଦେଖେଇଦେବି ଯେ ଦେଖା ପାଉନି ଆଉ ନା ଦେଖାବା
ये भाई गुटा पाटे गुले पर में से हाथ होई गेला मोमड़ा है मोमड़ा देख राजा भाई लगा रे बेस्टा अरे लेबू ए हां उठे खाई भने क्या ने ऊपर पे लगा दियो ने भागी नहीं राजा भागी नहीं कोनी मैं भी नहीं वो किछे ने भी और भाई पैसा नहीं काम करा दो फोटो खींच हमर यात्रा देखा सरी गला बहुत एन्जॉय करलो बहुत भोल यात्रा आइतला एन्जॉय कर थकी गलो लास्ट ना ले हम पहलानी कोन करबा एबे घर पुजिबा बहुत भोल लागला जाव आसीकी यात्रा को देखा जब नेक्स्ट वर्ष आसीबा नेक्स्ट वर्ष आइले बहुत एन्जॉय करिया इतर तो एन्जॉय करना गले कोन तो भाई माने कोरोना बाडी आउ जना जाव एबे यात्रा देखेला आकु देखियो कि नहीं हो भाई ने रहू जा जय जगन्नाथ बाय।